କୋରାପୁଟ ଜିଲ୍ଲାର ଆନ୍ଧ୍ର ଓଡ଼ିଶା ଆମ୍ପାପାଲି ସୀମାନ୍ତ ଜଙ୍ଗଲରେ ମାଓ କ୍ୟାମ୍ପ ଠାବ କରାଯାଇଛି, ଯାହାକି କୋରାପୁଟ ପୁଲିସକୁ ଦୀର୍ଘ ଦିନ ପରେ ଏପରି ଏକ ବଡ଼ ସଫଳତା ମିଳିଛି। ତେବେ ଏସ୍ଓଜି ଓ ବିଏସ୍ଏଫ୍ ଅପରେସନ୍ ବେଳେ କୋରାପୁଟ ଜିଲ୍ଲାର ପଟାଙ୍ଗୀ ଥାନା ଅନ୍ତର୍ଗତ ଆନ୍ଧ୍ର ଓଡ଼ିଶା ସୀମାନ୍ତ ଆମ୍ପାପାଲି ନିକଟସ୍ଥ କମଲାବନ୍ଧ, ବାଇଲଗୁଡ଼ା, ପନାବାଡ଼ି ଓ ତୁମ୍ବିଗୁଡ଼ା ଗ୍ରାମରେ ମିଳିତ ଭାବେ ଡମିନେସନ୍ କମ୍ବି ଅପରେସନ୍ ଚାଲିଥିବା ବେଳେ ତୁମ୍ବିଗୁଡ଼ା ଓ ପାନବାଡ଼ି ନିକଟ ଜଙ୍ଗଲରେ ମାଓ କ୍ୟାମ୍ପକୁ ଠାବ କରାଯାଇଥିଲା ଏବଂ ଅପରେସନ୍ ବେଳେ ବିପୁଳ ମାଓ ସାମଗ୍ରୀ ଜବତ କରାଯାଇଛି। ତେବେ ଜବତ ସାମଗ୍ରୀ ମଧ୍ୟରେ ରହିଛି 13 ଏରୋବମ୍, ଗୋଟିଏ ଗ୍ରେନେଡ୍, 2 ବନ୍ଧୁକ ଓ ମାଓ ପୁସ୍ତକ ସମେତ ବହୁ ସାମଗ୍ରୀ। ଅନ୍ୟପଟେ ମାଓବାଦୀ କ୍ୟାମ୍ପରୁ ଜବତ କରାଯାଇଥିବା ଅସ୍ତ୍ରଶସ୍ତ୍ର ଓ ମାଓ ଉପକରଣଗୁଡ଼ିକ କୋରାପୁଟ ଶ୍ରୀକାକୁଲ୍ଲ ମାଓ ଡିଭିଜନ ନନ୍ଦପୁର ଏରିଆ କମିଟିର ବୋଲି କୋରାପୁଟ ଆରକ୍ଷୀ ଅଧୀକ୍ଷକ ମୁକେଶ କୁମାର ଭାମୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି। ଏଇଟା ଦେଖନ୍ତୁ, ଆମେ 20 ତାରିଖ ପାଖରେ ଗୋଟେ ଆମ୍ପାପାଲି ଏକ୍ସିସ୍ ଆନ୍ଧ୍ର ଓଡ଼ିଶା ବୋର୍ଡ଼ର ଆମ ପାଖରେ ଗୋଟେ ଇନଫର୍ମେସନ୍ ଥିଲା ସ୍ପେସିଫିକ୍, କି ସେ ପାଟେ 15-20 ଲୋକମାନେ ମାଓଇଷ୍ଟ ମାନେ ବୁଲୁଛନ୍ତି ସେ ଏରିଆରେ ସ୍ପେସିଫିକ୍ ଗାଁରେ ଅଛି ପାନାବାଡ଼ି ଓ ତୁମିଗୁଡ଼ା ଗାଁ ପାଖରେ। ତ ଯେହେତୁ ସେଠି ଆମେ ଏସ୍ଓଜି, ଡିଭି ଓ ବିଏସ୍ଏଫ୍ ମିଳିକି ସେଠି ଜଏଣ୍ଟ ଆମେ ଇଣ୍ଟେନ୍ସିଭ୍ କମ୍ବିଂ ଅପରେସନ୍ ଷ୍ଟାର୍ଟ କରିଛୁ। ତ ସେ ଆମେ 8-9 ଗାଁ ପାଖାପାଖି ବୁଲିଲୁ। ସେ ବୁଲିଲା ସମୟ ଆମେ ମାଓବାଦୀ ପାଇ ନାହିଁ, ଲେକିନ୍ ତାଙ୍କ ପାଖରୁ କିଛି ଆମେ ଡମ୍ପ ସୋର୍ସ ଗୁଡ଼ା ଆମେ ଟିକେ ପାଇଛୁ। ସେଠି ହତିଆର କ'ଣ ପାଇଛି? ହତିଆର ଆମେ ପୁରୁଣା ୱେପନ୍ ପାଇଛି, ଯେ 12 ବୋର୍ ଅଛି, ତାଙ୍କୁ ଲିଟରେଚର୍ ପାଇଛୁ, ଆମେ ଗୋଟେ ରିମୋଟ୍ ପାଇଛୁ, ଗୁଗି ଟ୍ରିପ୍ ତାକୁ ପାଇଛୁ, ଆମେ କୋଡେକ୍ସ କିଛି ପାଇଛୁ, ଏଇଟା ଗୁଡ଼ା କରିକି ବହୁତ ସାରା ଜିନିଷ ଆମେ ପାଇଛୁ। ଲେକିନ୍ ଆମେ ଏକ୍ସଚେଞ୍ଜ ଅଫ୍ ଫାୟାର୍ ସେ ମାଓଇଷ୍ଟମାନଙ୍କୁ ଆମେ ପାଇନାହାନ୍ତି। ଆମେ ସନ୍ଦେହ କରାଯାଉଛି କି ସେ ନନ୍ଦପୁର ଏରିଆ କମିଟିରେ ଯେଉଁ ଅଛି ତାଙ୍କ ମୁଭମେଣ୍ଟ ଥିଲା ସେ ଆନ୍ଧ୍ର ଓଡ଼ିଶା ବୋର୍ଡ଼ର ଏମ୍ପାୱାଲି ଏକ୍ସିସ୍ ହିସାବରେ। ତ ସେ ଆମେ ଏରିଆରେ ବି ବୁଲୁଛନ୍ତି, କେବେ କେବେ ସେ ଓଡ଼ିଶା ଆନ୍ଧ୍ର ବୋର୍ଡ଼ରକୁ ବି ସେମାନେ ପଳେଇ ଯାଉଛନ୍ତି। ସାର୍ ପାଖାପାଖି କେତେ ଥିବେ? ପାଖାପାଖି କେତେ ଥିବେ? ଆମ ପାଖରେ ଯେଉଁ ଇନଫର୍ମେସନ୍ ଥିଲା 15-20 ଲୋକମାନେ ସେ ଏରିଆରେ ବୁଲୁଛନ୍ତି, ସ୍ପେଶାଲି ସେ ବୋର୍ଡ଼ର ଏରିଆକୁ ସେମାନେ ଟାର୍ଗେଟ୍ କରୁଛନ୍ତି। ସେ ତ ଲୋକମାନଙ୍କ ବି ଟିକେ ସେ କରୁଛନ୍ତି କି ଆମେ ଆଗ ସହଯୋଗ କରନ୍ତୁ, ଅଲଗା ଅଲଗା ଇସ୍ୟୁକୁ ମାନେ ସେ ଡିଫେଣ୍ଡ କରୁଛି, ଲେକିନ୍ ଲୋକମାନେ ଏବେ ତାକୁ ସପୋର୍ଟ କରୁନି ସେତିକି। ଏତେ ସାର୍ ଦେଖାଯାଉଥିଲା ପାଡ଼ିରୁ ଏରିଆରେ ମାଓନେତ୍ରୀ ଅରୁଣାଙ୍କର ଗୋଟେ ଆଦିବାସୀ ବିରୋଧୀ ପୋଷ୍ଟର କିଛି ଦିନ ତଳେ ଖୋଲୁଥିଲା ମିଡ଼ିଆରେ। ତ ଏଇ ଯେଉଁ ଦଳ କାମ କରୁଛି ତା ସାଙ୍ଗରେ କିଛି ପୋଲିସକୁ ସୁରାକ ମିଳିଛି କି କେଉଁ ଦଳରେ ହେଇଥିବ ସ୍ପେସିଫିକ କିଛି, ମାନେ କେଉଁ ପାର୍ଟିର ଏଇଟା କାମ ହେଉଛି? ନା, ଆଗରୁ ଯେମିତି ସେ କାମ କରୁଥିଲେ ସେଠି ଯେଉଁ ଅରୁଣା ହିସାବରେ ଆପଣ କହୁଛନ୍ତି ସେ ନାହିଁ, ବଟ୍ ଲୋକମାନେ ଏତେ ଖବର ପାଉଛି କି ଲୋକମାନେ ଏବେ ତାଙ୍କୁ ଏତିକି ସପୋର୍ଟ କରୁନାହିଁ। ସେ ଚେଷ୍ଟା କରୁଛନ୍ତି ଲୋକମାନଙ୍କୁ ଏଗ୍ରେସିଭ୍ କରିବାକୁ, ତାଙ୍କ ପ୍ରତାରଣା ବି ସେମାନେ ଦେଉଛନ୍ତି, ଲେକିନ୍ ଲୋକମାନେ ସପୋର୍ଟ କରୁନାହିଁ। ସେଥିପାଇଁ ଆମେ ସାଙ୍ଗେ ଇନଫର୍ମେସନ୍ ପାଇଯାଉଛି, ଲଗିଲି ଆଉ କିଛି ନା କିଛି ଆମେ କିଛି ଦିନ ପରେ ଅଲରେଡ଼ି ଅପରେସନ୍ କମ୍ବିନ୍ ଚଲାଇବୁ ସେ ଏରିଆରେ। ଲୋକମାନେ ବି ସେଠି ଫୋର୍ସ ଆସୁଛନ୍ତି, ସପୋର୍ଟ କରୁଛନ୍ତି, ଲୋକମାନେ ଭାବୁଛନ୍ତି କି ଠିକ୍ ହେଉଛି, ଫୋର୍ସ ଆସିଲା ପରେ ସେ ପାର୍ଟି ବିକାଶ କାର୍ଯ୍ୟ ହେଉଛନ୍ତି, ସପୋର୍ଟ କରୁଛନ୍ତି, ଲୋକ ନିଜେ ଚାହୁଁଛନ୍ତି କି ସେ ଏରିଆରେ କିଛି ନା କିଛି ବିକାଶ ହେବ। କୋରାପୁଟ ଜିଲ୍ଲାରୁ ଅବିନାଶ ଜନମଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।